ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସୀ ସ୍ୱାଗତ କରୁଛି ଆପଣଙ୍କୁ ଅନ୍ୱେଷଣ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି, ପୂଜାରେ ବ୍ୟବହୃତ ହେଉଥିବା ଦୁବ ଘାସ ପୁରୁଷମାନଙ୍କର ସ୍ପର୍ମ କାଉଣ୍ଟ ବୃଦ୍ଧି କରିଥାଏ? ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଏଇଭଳିଆ ତଥ୍ୟ ଅତି ଶୀଘ୍ର ପହଞ୍ଚି ପାରିବ। ତେବେ ଡେରି ନକରି ଆସନ୍ତୁ ଜାଣିବା ଦୁବ ଘାସର ଉପକାରିତା ବିଷୟରେ। ଦର୍ଶକ ବନ୍ଧୁ, ଗଣେଶ ପୂଜାରେ ଗଣପତିଙ୍କୁ ଅର୍ପଣ କରାଯାଉଥିବା ଦୁବ ଘାସ ଔଷଧୀୟ ଗୁଣରେ ଭରପୁର ହୋଇଥାଏ। ଦୁବ ଘାସରେ vitamin A, vitamin C, potassium, magnesium, protein, acetic acid, alkaloid ଭଳି ପୋଷକ ତତ୍ତ୍ୱ ରହିଥାଏ। ଏହାଛଡ଼ା ଦୁବ ଘାସରେ anti microbial, anti viral, anti inflammatory ଗୁଣ ଭରପୁର ମାତ୍ରାରେ ରହିଥାଏ। ଆୟୁର୍ବେଦ ଅନୁସାରେ ବିଭିନ୍ନ ରୋଗର ଚିକିତ୍ସା ଦୁବ ଘାସ ଦ୍ୱାରା କରାଯାଇଥାଏ। ଇମ୍ୟୁନିଟି ମଜବୁତ କରିବା ପାଇଁକି ଦୁବ ଘାସର ବ୍ୟବହାର କରାଯାଏ। ଏଥିରେ ଥିବା ଆଣ୍ଟିଭାଇରାଲ ଗୁଣ ଓ ଆଣ୍ଟି ବ୍ୟାକ୍ଟେରିଆ ଗୁଣ ବିଭିନ୍ନ ସଂକ୍ରମଣ ଠାରୁ ରକ୍ଷା କରିଥାଏ। ଦୁବ ଘାସକୁ ପେଶି ନିଅନ୍ତୁ ଓ ପାଣି ମିଶାଇ ନିଅନ୍ତୁ ଏବଂ ଏହାକୁ ଛାଣି ନିୟମିତ ସେବନ କରନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଏହା ସାହାଯ୍ୟ କରିଥାଏ ଏବଂ ରୋଗଠାରୁ ଦୂରେଇ ରଖିଥାଏ। ଗଣପତିଙ୍କ ପୂଜାରେ ଅର୍ପଣ ଦୁବ ଘାସ ମଧୁମେହ ପାଇଁ ଖୁବ୍ ଲାଭଦାୟକ ଅଟେ। ଦୁବରେ ହାଇପୋଗ୍ଲାଇସେମିକ୍ ରହିଥାଏ, ଯାହାକି ବ୍ଲଡ଼ ସୁଗାରକୁ ନିୟନ୍ତ୍ରଣ କରିଥାଏ। ଯଦି ସକାଳ ସମୟରେ ଦୁବ ଘାସ ଓ ଲିମ୍ବକୁ ମିଶାଇ ଜୁସ୍ କରି ସେବନ କରାଯାଏ, ତେବେ ଖୁବ୍ ଆରାମ ମିଳିଥାଏ। ଗବେଷକଙ୍କ ମତରେ ଦୁବ ଘାସ ରସ ନିୟମିତ ସେବନ କରିବା ଦ୍ୱାରା ଏନିମିଆରୁ ଲାଭ ମିଳିଥାଏ। ଦୁବର ରସ ଶରୀର ମଧ୍ୟକୁ ଯାଇ ଲାଲ ରକ୍ତ କୋଷିକାକୁ ବଢ଼ାଇବାର କାର୍ଯ୍ୟ କରିଥାଏ। ଏହାକୁ ନିୟମିତ ସେବନ କରିବା ଦ୍ୱାରା ହିମୋଗ୍ଲୋବିନ୍ ବୃଦ୍ଧି ହୋଇଥାଏ। ଅନେକ ଲୋକଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଥାଏ। ଯଦି ଏ ପରିସ୍ଥିତିରେ ନିୟମିତ ଆମେ ଦୁବ ଘାସ ରସ ସେବନ କରିବା, ତେବେ ଶରୀରରେ ଥିବା ଟକ୍ସିନ୍ ବାହାରି ଯାଇଥାଏ ଓ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ଆୟୁର୍ବେଦ ଅନୁସାରେ ଦୁବ ଘାସର ରସ ପୁରୁଷମାନଙ୍କ ମଧ୍ୟରେ ଯୌନ ଉଦ୍ଦୀପନା ବୃଦ୍ଧି କରିଥାଏ। ଏହାଛଡ଼ା ସ୍ପର୍ମ କାଉଣ୍ଟ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ନିୟମିତ ଦୁବ ଘାସ ରସ ନିହାତି ସେବନ କରିବା ଉଚିତ। ଦର୍ଶକ ବନ୍ଧୁ, ଏହି ତଥ୍ୟଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କୁ ଏହି ତଥ୍ୟଟି ଭଲ ଲାଗୁଛି, ତାହେଲେ ଅନେକ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।